ଆପଣ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନି କାହିଁକି? କାରଣ ଆପଣ ଭୁଲ ଟାଇମ୍ରେ ଅପଲୋଡ଼ କରୁଛ ଭିଡ଼ିଓ। ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା କଥା ସେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁନା। ଯେଉଁ ଟାଇମ୍ରେ ଭିଡ଼ିଓ ଦରକାର, ଯେଉଁ ଟାଇମ୍ରେ ଭିଉଅର୍ସମାନଙ୍କୁ ଦରକାର ଭିଡ଼ିଓ, ତୁମେ ସେ ଟାଇମ୍ରେ ଅପଲୋଡ଼ କରୁନା, ଅପଲୋଡ଼ କରୁଛ ଗଲତ ଟାଇମ୍ରେ, ଭୁଲ ଟାଇମ୍ରେ, ଯେଉଁଟାକି ତୁମର ଭ୍ୟୁଜ୍ ଆସୁନାହିଁ ଏବଂ ଯେଉଁ ୟୁଟ୍ୟୁବ୍ ଆଲଗୋରିଦମ୍ରେ ଯେଉଁ ଭ୍ୟୁଜ୍ ହେବା କଥା, କଣ୍ଟେଣ୍ଟ ଦେଖିବା କଥା ତାହା ଦେଖାଉନାହିଁ। ସେଥିରେ ଭୁଲ କ'ଣ ରହୁଛି ନା ତୁମର ଭ୍ୟୁଜ୍ 118, 100, 100 ଭିତରେ ରହିଯାଉଛି, ତା ପାଖକୁ ଆଉ ଆଗକୁ ଯାଉନି। କାହିଁକି ନା ତୁମେ ଭୁଲ ଟାଇମ୍ରେ ଅପଲୋଡ଼ କରୁଛ। ଭିଡ଼ିଓ କେଉଁ ଟାଇମ୍ରେ ଅପଲୋଡ଼ କରିବା ଦରକାର? ଯେଉଁ ଟାଇମ୍ରେ କି ସମସ୍ତେ ମୋବାଇଲ ଚଲାଉଥିବେ, ଯେଉଁ ଟାଇମ୍ରେ କାମ କରୁଥିବା ଲୋକ ମୋବାଇଲରେ ଥିବେ, ସେହି ସମୟରେ ଭିଡ଼ିଓ ଅପଲୋଡ଼ କରିବା ଦରକାର। କାରଣ ଭିଡ଼ିଓ ଯେଉଁ ସମୟରେ ଅପଲୋଡ଼ କଲେ କିଛି ଲୋକଙ୍କ ପାଖକୁ ଯଦି ଯାଏ ତାହେଲେ ଜଣେ ବି କ୍ଲିକ୍ କଲେ ତାପରେ ଭିଡ଼ିଓ କ'ଣ କରିବ ନା ୟୁଟ୍ୟୁବ ତୁମ ଭିଡ଼ିଓକୁ ଆଉ 2 ଜଣ ଲୋକକୁ ପଠାଇବ। ସେଥିପାଇଁ ଆପଣ କ'ଣ କରିବେ ନା ଏହି ସମୟରେ ଭିଡ଼ିଓ ପକାଇଲେ ଆପଣଙ୍କର ଭ୍ୟୁଜ୍ ବହୁତ ଚାଲିବ। ଆପଣ ଦେଖନ୍ତୁ, ଯଦି ଆପଣ ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରିବାର ସମୟ ଟାଇମ୍ ହେଉଛି 7ଟା, ସନ୍ଧ୍ୟା 7ଟା ନହେଲେ 8ଟା ଭିତରେ। ଏହି ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓ ଭାଇରାଲ୍ ହେବ, ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିବା ସମୟରେ ଆପଣ ବହୁତ ସମୟରେ କ'ଣ କରିବେ, ସବସ୍କ୍ରାଇବ୍ ବଢ଼ିବ, ତାପରେ ଟଙ୍କା ମଧ୍ୟ ରୋଜଗାର କରିବେ। କେଉଁ ଟାଇମ୍ରେ ମୁଁ ତୁମକୁ କହିଲି 7ଟାରୁ 8ଟା ଭିତରେ, ସନ୍ଧ୍ୟା 7ଟାରୁ 8ଟା ଭିତରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓକୁ ନିଶ୍ଚିତ ଭାବରେ ମୋବାଇଲ 8:30ରୁ 9ଟା ଭିତରେ ଲୋକ କ'ଣ କରିବେ, ମୋବାଇଲ ଅନ୍ କରିବେ, ସେହି ସମୟରେ ତୁମ ଭିଡ଼ିଓକୁ ଶୋ କରିବ। ଯଦି ଗୋଟେ ଲୋକ ଦେଖେ 10ଟା ଲୋକ ପାଖକୁ ସେ ଭିଡ଼ିଓ ଯିବ, 10ଟା ଲୋକ ଯଦି ସେ ଭିଡ଼ିଓ ଦେଖନ୍ତି ତାହେଲେ ତୁମ ଭିଡ଼ିଓ 100 ଜଣ ପାଖକୁ ଭିଡ଼ିଓ ରେକମେଣ୍ଡ କରିବ, ୟୁଟ୍ୟୁବରେ ରେକମେଣ୍ଡ କରିବ। ତେଣୁ ଏହି ସମୟରେ ଭିଡ଼ିଓ ଅପଲୋଡ଼ କଲେ ଏବଂ ସନ୍ଧ୍ୟା ଆପଣମାନଙ୍କୁ କହିଲି ସନ୍ଧ୍ୟା 7ଟାରୁ 8ଟା ଭିତରେ, ଏବଂ ସକାଳ ଆପଣ କ'ଣ କରିବେ ନା ରାତିରେ ଭିଡ଼ିଓ ଅପଲୋଡ଼ କରିଦେଇଥିବେ ଏବଂ ତାର ଟାଇମ୍ ଦେଇଦେଇଥିବେ। ସକାଳ 7ଟାରେ ଆପଣ ଭିଡ଼ିଓ ଯେମିତି ଅପଲୋଡ଼ ହେଇଯିବ, ସେହି ସମୟରେ ଆପଣ ଏଇ ଟାଇମ୍ଟା ଦେବେ। କାରଣ ସକାଳେ ବହୁତ ଲୋକ 7ଟା ଭିତରେ ମୋବାଇଲ ୟୁଜ୍ କରନ୍ତି। ତେଣୁକରି ଏହି ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭ୍ୟୁଜ୍ ବହୁତ ଆଗକୁ ଯିବ। ଭିଡ଼ିଓ ନିହାତି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ। କାରଣ ଏଇଭଳି ଭିଡ଼ିଓ, ଟେକ୍ ଭିଡ଼ିଓ ଅପଡ଼େଟ୍ ଯାହା ବି ହେଲେ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ବାରମ୍ବାର କହିଲେ କ'ଣ କାହିଁକି ଭ୍ୟୁଜ୍ ଆସୁନି? କ୍ୟୁଁକି ଆପଣ କ'ଣ କରୁଛନ୍ତି ନା ଭିଡ଼ିଓକୁ 4ଟାରେ ଅପଲୋଡ଼ କରିଦେଉଛନ୍ତି, 2ଟାରେ ଅପଲୋଡ଼ କରିଦେଉଛନ୍ତି, ଯେଉଁ ସମୟରେ ଲୋକ କାମ କରୁଛନ୍ତି, ମୋବାଇଲ ଉପରେ ଏତେ ଧ୍ୟାନ ନଥାଏ, ସେହି ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି ଏବଂ ସନ୍ଧ୍ୟା 5ଟାରେ ଅପଲୋଡ଼ କରିଦେଉଛନ୍ତି। ସେଥିପାଇଁ ଭ୍ୟୁଜ୍ ଆସୁନାହିଁ। ଆପଣ ଭ୍ୟୁଜ୍ ଆସିବାର ମୁଖ୍ୟ କାରଣ ହେଉଛି ଯେଉଁ ସମୟରେ ଲୋକମାନେ ମୋବାଇଲରେ ବ୍ୟସ୍ତ ଥିବେ, ମୋବାଇଲ ଦେଖୁଥିବେ, ସେହି ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭ୍ୟୁଜ୍ଟା ବଢ଼ିବ, ଆପଣଙ୍କ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ। କିନ୍ତୁ ଆପଣ କରୁଛନ୍ତି ଓଲଟା କରିଦେଉଛନ୍ତି, ଏକ ଟାଇମିଂ ରଖୁନାହାନ୍ତି। କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ? ଆପଣ ଯଦି ଦିନ 10ଟାରେ ଅପଲୋଡ଼ କରିଦେବେ ଭିଡ଼ିଓକୁ, ତାହେଲେ ଭ୍ୟୁଜ୍ କେମିତି ଆସିବ? ଭ୍ୟୁଜ୍ କେବେ ବି ଆସିବ? କାରଣ ସେହି ସମୟରେ ଲୋକମାନେ ବହୁତ କାମରେ ବ୍ୟସ୍ତ, ମୋବାଇଲ କମ୍ ୟୁଜ୍ କରନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କହିଲେ ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବର ସେୟାର ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ କରିବେ। ଜୟ ଜଗନ୍ନାଥ।